ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିଥିବେ ଗତକାଲି OTTର ଗୋଟେ ନ୍ୟୁଜ୍ଟା ନୋଟିଫିକେସନ୍ଟା ବହୁତ ମାତ୍ରାରେ ଭାଇରାଲ୍ ହେଉଥିଲା। ତ ସମସ୍ତେ ୟୁଟ୍ୟୁବର୍ ମାନେ ତାଙ୍କର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ସମସ୍ତେ ସେଇଟା କନଫର୍ମ ହେଇନଥିଲେ ସେଇଟା ରିଏଲ୍ କି ଫେକ୍, ସେଟା କନଫ୍ୟୁଜ୍ରେ ହିଁ କହିଦେଇଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଜି ସକାଳେ ବନେଇଲି। ତ ମୁଁ ଯେତେବେଳେ କାଲି ବି ମୁଁ ଭାବୁଥିଲି ଏଇଟା ରିଏଲ୍ କି ଫେକ୍ ବୋଲି। ତ ମୁଁ କମେଣ୍ଟରେ ବି ଲେଖିଥିଲି ଏଇଟା ଫେକ୍ ବୋଲି। ତାପରେ ମୁଁ ଆଜି ଯେତେବେଳେ ସକାଳେ ଉଠିଲି ମୁଁ ଅଫିସିଆଲ୍ ଆନାଉନ୍ସମେଣ୍ଟକୁ ଅପେକ୍ଷା କରିଥିଲି ଅର୍ଥାତ୍ ଯେ ନ୍ୟୁଜ୍ ପେପର୍ ତ ନିହାତି ବାହାରିବ। ତ ସେଥିପାଇଁ ମୁଁ ସକାଳେ ଯେତେବେଳେ 4ଟା ବେଳେ ଉଠିଲି ନ୍ୟୁଜ୍ ପେପର୍ ସମ୍ବାଦ ନ୍ୟୁଜ୍ ପେପର୍ଟାକୁ ଦେଖିଲି ଫାଷ୍ଟ ଡାଉନଲୋଡ଼୍ କରି। ସେଥିରେ ଆପଣମାନେ ବି ଦେଖିପାରିବେ ଆଜିକାର 22 ତାରିଖ ନ୍ୟୁଜ୍ ପେପର୍ରେ ସମ୍ବାଦ ପେପର୍ରେ ଅଲରେଡ଼ି ବାହାରି ସାରିଛି। 12 ନମ୍ବର ପେଜ୍ରେ ଦେଖିବେ, ମୁଁ ଏଠି ଦେଖାଉଛି ଆପଣମାନଙ୍କର ସ୍କ୍ରିନ୍ସଟ୍। ତ ଆପଣମାନେ ଦେଖିବେ, ତ ମୁଁ ତଳେ ଲିଙ୍କ୍ ବି ଦେଇଥିବି, ସେଠି ଡାଇରେକ୍ଟଲି ଦେଖିପାରିବେ। ତ ଅର୍ଥାତ୍ ଗତକାଲି ଯେଉଁ ନୋଟିଫିକେସନ୍ଟା ଆସିଥିଲା ସେଇଟା ରିଆଲିଟି ଥିଲା। ତ ଆଜି ମଧ୍ୟ ସେଇଟା ନ୍ୟୁଜ୍ ପେପର୍ରେ ବାହାରିଛି। ତ ଆଜି ହେଉଛି 22 ତାରିଖ। ତ 24 ତାରିଖରୁ ସେଇଟା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ବହୁତ କମ୍ ଦିନ ଦେଇଛି। ତାପରେ ଆମର ଅଗଷ୍ଟ 9 ତାରିଖରେ ସେଇଟା ଏକ୍ଜାମ୍ ହେବ। ତ ଏଇଟା ଏକ୍ସଟେଣ୍ଡ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇଟା ଏକ୍ସଟେଣ୍ଡ ହେବନି। ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ତ OTTକୁ କ୍ୱାଲିଫାଏ କରନ୍ତୁ। ହୁଏତ ଏଇଥର ରିଡ୍ୟୁସ୍ ମାର୍କ ହେଇନପାରେ। ତ ସେଇ ଅନୁସାରେ ଆପଣ ପ୍ରିପେୟାର କରନ୍ତୁ। ଆଉ ବେଶୀ କିଛି କହୁନି। ଧନ୍ୟବାଦ।